ଦେଖନ୍ତୁ ଆଜ୍ଞା, ଆପଣ ମାନେ ଦେଖୁଛନ୍ତି ନ୍ୟାୟାଳୟ ଜର୍ସାଇବ ଜିଲ୍ଲା ଦୌର ଜର୍ସାଇବ କିଛି ତ ଗୋଟେ ସତ୍ୟ ଦେଖିକି ହିଁ ମୋତେ ନ୍ୟାୟ ଦେଇଛନ୍ତି। ପ୍ରାୟ 44 ଦିନ ପରେ ମୋତେ ନ୍ୟାୟ ମିଳିଛି, କିନ୍ତୁ ମୋ ଶ୍ୱଶୁର ସେଇଟାକୁ ଗୋଳିଆ ଘଣ୍ଟିଆ କରୁଛନ୍ତି। ଉପରେ ପୋଲିସ ଯାଇକି ଦେଖି ଆସିଲେ କୋଭଳି ଭାବେ ମାରାତ୍ମକ ଭାବେ ରୁମ୍ ଅଛି। ସେମାନେ ନିଜେ ପ୍ରତିକ୍ରିୟା କଲେ ଯେ ଆମ ଓକିଲଙ୍କୁ ସେଠି କୁକୁର ବି ଆଜ୍ଞା ରହିପାରିବନି ବୋଲି। ଆପଣ ଟିକେ ଭାବନ୍ତୁ, ମୁଁ ତ ମଣିଷ, ମୁଁ କେମିତି ରହିବି? ଗୋଟେ ଝିଅଟେ ଏକେଲା ସେମିତି ରୁମ୍ରେ କୋଉଭଳି ଭାବେ ରହିପାରିବି? ସେ ଜିଦ୍ ଧରି ବସିଛନ୍ତି। ଆମେ ତଳ ଘରୁ, ଯୋଉଟା ମୋ ବେଡ୍ରୁମ୍ ଥିଲା, ଜେଜେମା ଆଉ ମୁଁ ଆଉ ସୁମିତ ଯୋଉଟା ଫାର୍ଷ୍ଟରେ ମୁଁ ଯୋଉ ବାହା ହେଇକି ଯୋଉଠିକି ଆସିଥିଲି, ମୁଁ ସେଇଠି ରହିବା ପାଇଁ କହୁଛି। ସେ ଯୋଉଟା ହଷ୍ଟେଲ ଥିଲା, ଯୋଉଟା କୁକୁଡ଼ା ମରା ହୁଏ, ଯୋଉଟା ପୁରା ଖତରନାକ ହେଇ ଅଛି, ପୋଲିସ ବି ଯାଇ ଦେଖି ଆସିଲେ କୋଭଳି ଭାବେ ତାର ଅଛି। ନିଜେ ବି ସେ କହିଲେ ମୋ ଓକିଲଙ୍କୁ ଯେ ସେଠି କୁକୁର ବି ରହିବେନି। ଆପଣ କୁହନ୍ତୁ, ମୁଁ କୋଭଳି ଭାବେ ସେଠି ରହିପାରିବି? ସବୁ କ୍ଷେତ୍ରରେ ସେ ଗୋଳମାଳିଆ କରୁଛନ୍ତି।